ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବହୁ ଜୀବଜନ୍ତୁ ପଶୁପକ୍ଷୀ ବିଲୁପ୍ତ ଅବସ୍ଥାକୁ ଚାଲିଗଲେଣି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦେଶାଗତ ଅତିଥି ପକ୍ଷୀମାନଙ୍କର ବଂଶ ବିସ୍ତାର ଓ ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି ପରିବେଶ ପ୍ରେମୀ ସମରେନ୍ଦ୍ର ମହାଳୀ। ଶୀତ ଋତୁ ଆରମ୍ଭରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତ୍ରିକୋଣଭୂମି ଅଞ୍ଚଳର ନଦୀ ଓ ସମୁଦ୍ରର ନୀଳ ଜଳରାଶିର ଢେଉରେ କୌତୁକିଆ ଖେଳ ଖେଳୁଥିବା ବିଭିନ୍ନ ପ୍ରକାର ବିଦେଶାଗତ ପକ୍ଷୀ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ନିଜକୁ ସୁରକ୍ଷିତ ମନେ କରି ହଜାର ହଜାର ପଥ ଅତିକ୍ରମ କରି ଛୁଟି ଆସନ୍ତି ମହାକାଳପଡ଼ା ଅଞ୍ଚଳକୁ। ପକ୍ଷୀମାନଙ୍କର ସ୍ୱଳ୍ପ ରହଣି ପାଇଁ ଶ୍ରୀ ମହାଳୀ କାଠି କୁଟା ନଡ଼ିଆ କତା ଆଦିରେ ନିଜସ୍ୱ ଉଦ୍ୟମରେ ବସା ତିଆରି କରି ଲୁଣା ଜଙ୍ଗଲ ବାନ୍ଧିଥାନ୍ତି। ପକ୍ଷୀମାନେ ଏହି ବସାରେ ବାସ କରି ନିଜର ବଂଶ ବିସ୍ତାର କରିବା ସହ ଶାବକ ପକ୍ଷୀକୁ ସାଥିରେ ଧରି ପୁଣି ବିଦେଶ ଯିବା ପର୍ଯ୍ୟନ୍ତ ଏହି ବସା ସେମାନଙ୍କ ପାଇଁ ସହାୟକ ହେବ ବୋଲି ଶ୍ରୀ ମହାଳୀ କହିଛନ୍ତି। ସମରେନ୍ଦ୍ର ମହାଳୀ, ପରିବେଶ ପ୍ରେମୀ। ଏହି ଶୀତ ଋତୁ ଆସିଲେ ବିଦେଶରୁ ବହୁ ପକ୍ଷୀ ଏହି କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଥାନ୍ତି, କାରଣ ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ନଦୀ ନାଳରେ ପ୍ରଚୁର ପରିମାଣରେ ଖାଦ୍ୟ ରହିଛି, ଆଉ ବିଶେଷ କରି ଲୁଣା ଜଙ୍ଗଲ ରହିଛି, ଆଉ ପଥ ପାର୍ଶ୍ୱରେ କିଛି ଗଛ ରହିଛି। ଏହାକୁ ଆକୃଷ୍ଟ ହୋଇ ବିଦେଶରୁ ବହୁ ପକ୍ଷୀମାନେ ଏହି ଅଞ୍ଚଳକୁ ଆସିଥାନ୍ତି। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ ଯୁଗରେ ବା ବିଜ୍ଞାନର ଆଧୁନିକକରଣ ଯୋଗୁଁ ଯେଉଁ ପକ୍ଷୀମାନଙ୍କର ଯେଉଁ ବାସ କରିବା ପାଇଁ ବା ଯେଉଁ ବସା ଦରକାର, ତାର ଯେଉଁ ଆବଶ୍ୟକ ଜିନିଷପତ୍ର ରହିଛି, କାଠି କୁଠା ନଡ଼ା ଯାହା ହେଉ ଆପଣ ନଡ଼ିଆ କତା, ଇଏ ଆବଶ୍ୟକ ପରିମାଣରେ ମିଳୁନାହିଁ। ସେଇ ଯେ ପକ୍ଷୀମାନେ କିଭଳି ସେମାନେ ଏଇ ସୁରକ୍ଷିତ ଏଠି ବସା ବାନ୍ଧିବେ ସେ କଥା ମୁଁ ଚିନ୍ତା କରି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଯେଉଁ ରହିଛି ଜମ୍ବୁ ଖର୍ନାସୀ ବତିଘର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଯେଉଁ ବଡ଼ ବଡ଼ ଗଛମାନଙ୍କର ଅଛି ତାଙ୍କୁ ବସା ତିଆରି କରି ବସା ବାନ୍ଧୁଛି, ଯେପର୍ଯ୍ୟନ୍ତ ସେମାନେ ପକ୍ଷୀମାନେ ସୁରକ୍ଷିତ ସେହି ସ୍ଥାନରେ ଅଣ୍ଡା ଦେବା ସହିତ ସେମାନଙ୍କ ବଂଶ ବିସ୍ତାର କରିବେ ସେ ପ୍ରତି ମଧ୍ୟ ମୋ ନିଜସ୍ୱ ଉଦ୍ୟମରେ ନଜର ରଖିଛି। ଆଉ ଏଥିରେ ସ୍ଥାନୀୟ ଯିଏ ଅଛନ୍ତି ଯେମିତି ନିଠୁଲ ସର୍ଜନ ଜଣେ ସ୍ୱେଚ୍ଛାସେବୀ ସାମ୍ବାଦିକ ସୁବାସ ସ୍ୱାଇଁ, ଇଏ ମୋତେ ମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଆସୁଛନ୍ତି।